କିଶୋରୀଙ୍କୁ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରୀଙ୍କୁ ମିଳିବ କ୍ୟାନ୍ସରର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟିକା। ରାଜ୍ୟରେ 10 ଜିଲ୍ଲାର ହାଇସ୍କୁଲ ଛାତ୍ରଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଚ୍ ପିଭି ଟିକା ଦେବା ପାଇଁ ଯୋଜନା ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022ରୁ 2024 ଆଧାରରେ ଏହି ଟିକାକରଣ ଯୋଜନା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ଟିକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟିକାର ଡୋଜ୍ ପିଛା ଖର୍ଚ୍ଚ 600ରୁ 1000 ଟଙ୍କା ରହିବ। ଟିକାର ଦୁଇଟି ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏନ୍ଏଚ୍ଏମ୍ ଅନୁମୋଦନ ପାଇବା ପରେ ତୁରନ୍ତ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ଭିତରେ 10 ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଟିକା ଦିଆଯିବ। ଏହି ଭ୍ୟାକ୍ସିନ୍ କ୍ୟାନ୍ସରରୁ 92ରୁ 95% ପର୍ଯ୍ୟନ୍ତ ସୁରକ୍ଷା ଦିଆଯିବ ବୋଲି ଡାକ୍ତରମାନେ କହିଛନ୍ତି।